ନାଳ ନର୍ଦ୍ଦମାରେ ଭରା ଅଞ୍ଚଳ, କାଦୁଅ ପଚପଚ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ, ପାଣି ନିଷ୍କାସନ ପାଇଁ ନାହିଁ ଡ୍ରେନେଜ୍ ବ୍ୟବସ୍ଥା, ପରିବେଶ ଏମିତି ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ମାତ୍ର ଏଠାରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି 370 ପରିବାର। ଏ ହେଉଛି ବନ୍ଦର ନଗରୀ ପାରାଦୀପ ପୌରପାଳିକା ଅଧୀନରେ ଥିବା 8 ନମ୍ବର ୱାର୍ଡର ମୁଣ୍ଡାପଡ଼ା। ୱାର୍ଡବାସୀଙ୍କ ସମସ୍ୟା ଅନେକ, ମାତ୍ର ସମାଧାନ ପାଇଁ ନାହିଁ କାହାର ଆନ୍ତରିକତା। ଏ ଜାଗାରେ ପାଣି ହେଉଛି, ଡ୍ରେନ୍ ସଫା ବି ଠିକ୍ ଟାଇମ୍ରେ ହେଉନି, ପିଲା ବି ପାଠ ପଢ଼ିବା ପାଇଁ ବି ପ୍ରୋବ୍ଲେମ୍ ଆସୁଛି, ଏଇଭଳିଆ ସମସ୍ୟା ସବୁ ହେଉଛି ଆଜ୍ଞା। ଡ୍ରେନ୍ଟା ପାଣି ଉଠିଯାଏ ତ ଆମେ ଯେ ଆମ ଘର ଫର ପୁରା ପାଣି ଏତିକି ପୁରା ଫୁଲ୍ ହେଇଯାଏ, ସେଇପାଇଁ ଟିକେ ସମସ୍ୟା ଅଛି ଆଉ। ମୁଣ୍ଡାପଡ଼ାରେ ଦୀର୍ଘ 25 ବର୍ଷ ଧରି 370 ପରିବାର ରହିଆସୁଛନ୍ତି। ମାତ୍ର ବସ୍ତିକୁ ଦେଖିଲେ ଲାଗୁଛି ସତ ଯେମିତି ପାରାଦୀପ ବିକାଶର ମାନଚିତ୍ରରୁ ଏହି ୱାର୍ଡଟି ବିଚ୍ଛିନ୍ନ। ଏମାନଙ୍କ ମଧ୍ୟରୁ ପ୍ରାୟତଃ ଦିନମଜୁରିଆ ଶ୍ରେଣୀର, ବନ୍ଦର ସଫେଇ କରି ଏମାନେ ପରିବାର ଚଳାନ୍ତି। ମାତ୍ର ସରକାରଙ୍କ ସବୁ ଯୋଜନା ଏଠାରେ ଅପହଞ୍ଚ। ସହର ପାଖରେ ଥାଇ ମଧ୍ୟ ନା ଏଠାରେ ହୋଇପାରୁଛି ବିଦ୍ୟୁତ୍ ଯୋଗାଣ, ନା ଲୋକେ ପାଉଛନ୍ତି ଶୁଦ୍ଧ ପାନୀୟ ଜଳ। ଖାଲି ସେତିକି ନୁହେଁ, ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଏ ଅଞ୍ଚଳବାସୀ। ଲୋକ ତ ଏପଟୁ କେହି ତ ଆସୁନାହାନ୍ତି ସଫା କରିବାକୁ, ଯେ ଆମେ ହାତରେ ନିଜେ ସଫା କରୁଛୁ, ନହେଲେ ବ୍ଲିଚିଂ ବ୍ଲିଚିଂ ଟିକେ ଆଣିକି ପକାଉଛୁ, ନହେଲେ ମଶା ତେଲ ସେ ଆସୁଛନ୍ତି 15 ଦିନରେ ମାସରେ ଥରେ ଆସୁଛନ୍ତି, ପକେଇ ଦେଇ ଥରେ ଯାଉଛନ୍ତି, ସେମିତି ଆଉ ହଉଛି ତ ଆଉ ସମସ୍ତେ ସମସ୍ତେ କହୁଛି ହେଇ ଆମେ କରିବୁ, ତାପରେ ଜିତି ସାରିଲା ପରେ ସବୁଥିରେ ଅସୁବିଧା ଆସିଛି। ଭୋଟ ନେଇ ସାରିଲା ପରେ କାହାକୁ ଦେଖା ନାହିଁ, ଯେତେବେଳେ ଭୋଟ ପାଏ ମା ମାଉସୀ ସାଙ୍ଗରେ ମାନେ କହିଲା ଭଳିଆ ଘରେ ପଶି ଯାଉଛନ୍ତି, ସେତେବେଳେ ଜାତି ଧର୍ମ କିଛି ବାଛୁନାହାନ୍ତି, ଭୋଟ ନେଲା ପରେ ବାସ୍ ତମକୁ ଆମେ ଚିହ୍ନିନୁ। ଏ ନେଇ ଆମେ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ, ମାତ୍ର ସେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଠାରେ ପଡ଼ୁଛି ବିକାଶର ପାଦଚିହ୍ନ। ପାରାଦୀପରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।